ଆଜି ରାଜ୍ୟ ମନ୍ତ୍ରିମଣ୍ଡଳର 57ତମ ବୈଠକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ହାଇବ୍ରିଡ୍ ମୋଡ଼ରେ ଅନୁଷ୍ଠିତ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଜାପାନର ଟୋକିଓ ସହରରୁ ଭର୍ଚୁଆଲ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହି ମନ୍ତ୍ରିମଣ୍ଡଳ ବୈଠକକୁ ଅଧ୍ୟକ୍ଷତା କରିଥିଲେ ଏବଂ ସଚିବାଳୟରେ ତଥା ଲୋକସେବା ଭବନ ଏବଂ ରାଜ୍ୟର ବିଭିନ୍ନ ଜିଲ୍ଲାରେ ମନ୍ତ୍ରିମଣ୍ଡଳର ମାନ୍ୟବର ସଦସ୍ୟମାନେ ଏହି ବୈଠକରେ ଯୋଗଦାନ କରିଥିଲେ। ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ମୁଖରେ 7ଟି ପ୍ରସ୍ତାବ ଉପସ୍ଥାପନ କରାଯାଇଥିଲା ଏବଂ ଏହି 7ଟି ପ୍ରସ୍ତାବକୁ ବିଚାରପୂର୍ବକ ରାଜ୍ୟ ମନ୍ତ୍ରିମଣ୍ଡଳ ଅନୁମୋଦନ କରିଛନ୍ତି।